ବହୁତ ହୋଇଗଲା, ଏଣିକି ଆଉ ନୁହେଁ। ତୁମେ ମାତାଲ ହୋଇ ଆସିବ, ମୋତେ ମାରିବ, ଗାଳିଗୁଲଜ କରିବ, କେତେ ଆଉ ସହିବି? ସହିବାର ବି ଗୋଟେ ସୀମା ଅଛି। ସବୁ ସୀମା ସେଦିନ ରାତିରେ ଟପିଗଲ, ମାରିଲ ଆଉ ତାପରେ ମୋ ଫୋନ୍ ବି ଛଡ଼ାଇ ନେଲ। ଏସବୁ କ'ଣ ଭଲ ହେଲା? ହୁଏତ କିଛି ଏମିତି ଥିବ ଶ୍ରୀମତୀ ଶ୍ରୀୟା ମିଶ୍ରଙ୍କ ଭାବାନ୍ତର। ସ୍ୱାମୀ ଓଡ଼ିଶାର ଆଗଧାଡ଼ିର ଗାୟକ, ଯାହାଙ୍କ ଲକ୍ଷାଧିକ ଫ୍ୟାନ୍ ଫଲୋଇଂ ଅଛି। ହେଲେ ବାସ୍ତବ ଜୀବନରେ ତାଙ୍କର ଏ ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ। ପ୍ରେମ ବିବାହର ଏହାକୁ କରୁଣ ପରିଣତି କହିଲେ ଆଦୌ ଭୁଲ ହେବନି। ଆମେ କହୁଛୁ ହ୍ୟୁମାନ ସାଗରଙ୍କ କଥା, ଯିଏ ନିଜ ପତ୍ନୀଙ୍କୁ ମାରନ୍ତି, ନିଶା ସେବନ କରନ୍ତି ଆଉ ହିତାହିତ ଜ୍ଞାନ ଭୁଲି ପତ୍ନୀଙ୍କୁ ପାଶବିକ ଅତ୍ୟାଚାର କରନ୍ତି। ଧର୍ମ ଚେଞ୍ଜ କରିବା କଥା ଆଲିଗେସନ୍ ଏ ବିଷୟରେ ମା ବି ମୋର କଥା ଟକ୍ ଟୁ ହର ପ୍ଲିଜ ଭଲ ହବ। ନାଇଁ ଆପଣ କହୁନା, ମୁଁ ଅଭିଯୋଗ ଦେଇନି ନା। ନାଇଁ ନାଇଁ ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସ କରୁଥିଲେ, ଟର୍ଚର କରୁଥିଲେ। ଟକ୍ ଟୁ ମାଇ ମଦର ନା। ମାନେ ଆପଣ କହୁନାନ୍ତି ଆପଣଙ୍କ ନାଁରେ ଆଲିଗେସନ। ମିଛ ମିଛ ଆଜ୍ଞା, ହଁ ମିଛ। ଯେ ଧର୍ମ ଚେଞ୍ଜ କରିବା କଥା ରିଲିଜ କହୁଛି, ସେ ବାପ୍ତିଜମ୍ ବି ଦେଇ ନେଇ ନାହାନ୍ତି। ଆମେ ସବୁ ଧର୍ମକୁ ଭଲ ପାଉ। ମୋର ଭଜନ ଆପଣ ଶୁଣିଲେ? ଆଜ୍ଞା। ମୁଁ ସବୁ ଗାଇଲି ନା ନାହିଁ? ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ? ବିଲକୁଲ ନାହିଁ। କାହିଁକି ପ୍ରେସର କରିବି? କାହିଁକି ପ୍ରେସର କରିବି? ଆପଣ 10 ଲକ୍ଷ ଟଙ୍କା ଥରେ, 5 ଲକ୍ଷ ଟଙ୍କା ଥରେ ଏମିତି ନେଇଛନ୍ତି, ଆପଣ କୁହନ୍ତୁ। ହଁ କିଏ ଆଜ୍ଞା ଆପଣ? ମୁଁ କିଏ ଆପଣ କୁହନ୍ତୁ? କିଏ ଆମେ? ମୋ ନାଁ କିଏ? ମୋ ନାଁ କ'ଣ? ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୁଁ ବହୁତ ଖୁସିରେ ଅଛି। 10 ଲକ୍ଷ କ'ଣ କରିବି ଆଜ୍ଞା? ଆପଣ ଟଙ୍କା ମାଗିନାହାନ୍ତି? ସବୁ ବିଲକୁଲ ଆଜ୍ଞା ମିଛ। ଏମିତି ନିଜେ ଖ୍ରୀଷ୍ଟଧର୍ମ ଗ୍ରହଣ କରିଥିବାରୁ ପତ୍ନୀକୁ ବି ଏହି ଧର୍ମ ଗ୍ରହଣ କରିବାକୁ ବାଧ୍ୟ କରୁଛନ୍ତି ହ୍ୟୁମାନ ଓ ତାଙ୍କ ମା, ଯାହାକୁ ନେଇ ଆଜି ଉଠିଛି ପଡ଼ିଛି ହଲିଉଡ୍। ପଦରେ ପଡ଼ିଲା ଷ୍ଟାର କଳି। ମୀମାଂସା ପାଇଁ ଉଭୟ ପକ୍ଷ ଥାନାରେ ପହଞ୍ଚିଥିଲେ ବି ଏହାର କୌଣସି ସମାଧାନର ସୂତ୍ର ବାହାରିପାରିନାହିଁ। ପୋଲିସଠାରୁ ସମନ ପାଇ ମୀମାଂସା ନିମନ୍ତେ ଆଜି କଟକ ମହିଳା ଥାନାରେ ପହଞ୍ଚିଛନ୍ତି ଉଭୟ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରୀୟା ମିଶ୍ର। ପୂର୍ବାହ୍ନ ପ୍ରାୟ 11 ପରେ ପ୍ରାୟ ଘଣ୍ଟାଏ ଧରି ଆଲୋଚନା ହେଲା। ଉଭୟଙ୍କ ମଧ୍ୟରେ ଗତ କିଛି ମାସ ଧରି ଲାଗି ରହିଥିବା ବିବାଦ ଆଲୋଚନା ପରେ ବି ଥମିବାର ନାଁ ଧରିନଥିଲା। ଏହି ଦାମ୍ପତ୍ୟ କଳହ ଯୋଗୁଁ ପ୍ରାୟ 5 ମାସ ହେବ ହ୍ୟୁମାନ ସାଗରଙ୍କ ପତ୍ନୀ ଘର ଛାଡ଼ି ଝିଅ ସହ ବାପ ଘରେ ରହୁଥିଲେ। ଏତିକିରେ କଥା ସରୁଣି ବଡ଼ କଥା ଚୁମ୍ବକରେ କହିଛନ୍ତି ଶ୍ରୀୟାଙ୍କ ବାପା ଶ୍ରୀକାନ୍ତ ମିଶ୍ର। ତାଙ୍କ କହିବା କଥା ହ୍ୟୁମାନ ଅନ୍ୟ କୌଣସି ଯୁବତୀଙ୍କ ପ୍ରେମରେ ପଡ଼ିଛନ୍ତି, ଯେଉଁଥିପାଇଁ ତାଙ୍କ ଘର ଭାଙ୍ଗିବାକୁ ଯାଉଛି। ଦୀର୍ଘ 5 ବର୍ଷ ହେଲାଣି ଏହି ଆସୁଛି, ମଝିରେ ଶାରୀରିକ ମାନସିକ ପରିବର୍ତ୍ତନ ପାଇଁ ଆମେ ତ ଖ୍ରୀଷ୍ଟିଆନ ବୋଲି ଜାଣିକିରି ସେମାନଙ୍କର ଭଲ ପାଇବା ଥିଲା ବୋଲି ଆମେ ସ୍ୱୀକାର କରି ବାହା କରିଥିଲୁ। ଅତ୍ୟଧିକ ଡ୍ରିଙ୍କସ କରି ନିର୍ଯାତନା ଦେବା, ମୋ ଝିଅ ତ ନିର୍ଯାତିତ ହେଇଛି, ସମାଧାନ ହେବାର ଥିଲେ ତ ଦୀର୍ଘ 5 ମାସ ହେଲା ଆମେ ଚେଷ୍ଟା କରୁଥିଲୁ ସମାଧାନ ହେଇଯାଉ। ଟର୍ଚର କରିବା କଥା ଆମେ ଜାଣିଛୁ, ସେ କହିଛି ଆମକୁ। ସେଇଟା ମୁଁ ସଠିକ୍ କିଛି କହିପାରିବି। ମିଛ କ'ଣ ହୁଏତ ସେ କଥା ବୁଝିବାକୁ ସମୟ ବାକି ଅଛି, କିନ୍ତୁ ଏହି ତୁ ତୁ ମେମେ ଭିତରେ ଧର୍ମ ପରିବର୍ତ୍ତନର ଚାପର ଅଭିଯୋଗ ଆଉ ପତି ପତ୍ନୀଙ୍କ ଭିତରେ ଅନ୍ୟ ଯୁବତୀଙ୍କ ଆସିବାର ଇଙ୍ଗିତ ବହୁତ କିଛି କହିଦେଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।